ଜୁହାର ଜେ ମା ସମଲେଇ ଜେ କୌଶଲ ମୁଇଁ ନଲିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲକେ ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ଏଇଟା ଆପଣମାନେ ଭାବୁଛନ୍ତି ଏଇଟା କେନ୍କେ ବାହାରିଲି, ଏଇଟା ମୁଇଁ ବସିଛେ ବସ୍ରେ ବସିଛୁ। ହେଟା ଫାର୍ଷ୍ଟ ଯେନ୍ ଦେଖିଲେ ଭିଡ଼ିଓଟା ସେଇଟା ବସ୍କେ ୱେଟ୍ କରିଥିଲୁ ଆଜ୍ଞା ମୁଇଁ। ଆଉ ଏଇଟା ବସ୍ରେ ବସିକିରି ଆମେ ସମ୍ବଲପୁର ଜାଗା ଆସିଲୁ। ତାପରେ ସମ୍ବଲପୁରରୁ ଏଇଟା ଦାଦା ଘରେ ଗାଡ଼ି ନେଇକିରି ଆସିଥିଲେ, ଦାଦା ମା ଆଉ ନାନୀ ଆଉ ତାଙ୍କର ଗାଡ଼ିରେ ସେ ଆମେ ବସିକିରି ଏଇଟା ଯାଉଛୁଁ। ଦେଖିଲେ ଏଇଟା ମୋର ମା ଅନ୍ ଯେନ୍ ବସିଥିଲେ ମଝିରେ, ଆଉ ସେ ସାଇଡ଼୍ରେ ଯେନ୍ ବସିଥିଲେ ସେଇଟା ମୋର ନାନୀ, ମୋର ସାନ୍ ନାନୀ ଅନ୍ ସେଇଟା। ଆଉ ଏଇଟା ଆମେ ବାହାରି ଗଲୁନ, ଆପଣମାନେ ଭାବୁଥିବେ ଆମେ ଏଇଟା କେନ୍କେ ଯାଉଛୁଁ ବୋଲିକିରି। ଇଟା ଆମେ ଯାଉଛୁଁ ବିଏମ୍ପୁର ପାଖେ, ଗୋଟେ ନୂଆଗଡ଼ ବୋଲିକରି ଗୋଟେ ଜାଗାଟେ ଅଛି, ଗାଁଟେ ଅଛି, ସେନ୍କେ ଯାଉଛୁଁ। ସେନ ଜଣେ ଆମ ରିଲେଟିଭ୍ ଅଛନ୍, ସେନ ସେ ଦାଦାଙ୍କର ବାପା ଖରାପ ହେଇଯାଇଛନ୍, ଆଉ ସେ ତାଙ୍କୁ ଆମେ ବି ପୁରା ନିଜର ବାପା ଭଳିଆ ମାନସୁଁ। ଇଟା ଦେଖୁନ୍ ମେଟାକାନି ପଲେ ଆସିଲାନ, ମେଟାକାନିର ଇଟା ହେଉଛି ମେଟାକାନି, ସେ ମାନେ ରୋଡ଼୍ ସାଇଡ଼୍ରେ ଯେନ୍ ନାଇଁ ଥିସିକେ ରୋଡ଼୍ ସାଇଡ଼୍ର ମନ୍ଦିର ଯେନ୍ ସ୍ଥାପନା ମନ୍ଦିରଟା, ହେନ ଟିକେ ଇଟା ଓହ୍ଲାଇକରି ମେଟାକାନି ମାଆଙ୍କର ଟିକେ ଦର୍ଶନ କଲୁ। ଆଉ ପୁରା ରିଏଲ ମେଟାକାନି ମନ୍ଦିରଟା ତ ପୁରା ଭିତରେ ଜଙ୍ଗଲ ଭିତରେ ହିଁ ଅଛେ। ଆଉ ଇଟା ଉଲୁଣ୍ଡା ହେଇକରି ଯାଏସନ୍, ଧମା ଉଲୁଣ୍ଡା ଧର୍ମା ପାର ହେଇକରି ଇଟା ମେଟାକାନି ମନ୍ଦିର, ଇନ ଦର୍ଶନ ଟିକେ କଲୁ। ଇନ ସମସ୍ତେ ଗଲାବେଳେ ସମସ୍ତେ ଦର୍ଶନ କରିକି ହିଁ ଯାଏସନ୍, କିଏ ଏନ୍ତା ପାର ନାଇଁ ହେଇଯାଉନ୍। ମେଟାକାନି ମାଆଙ୍କର ଦର୍ଶନ କରସନ୍ ଆଉ ଯାଏସନ୍, ଆମେ ବି ମେଟାକାନି ମାଆଙ୍କର ଦର୍ଶନ କଲୁ। ଆଉ ଏଇଟା ଫେର ବାହାରି ଯିମୁ, ଆଉ ଦେଖିବେ ସେ ଗେଟ୍ଟା ଦେଖେଇ ଦେଉଛନ୍, ଯେନ୍ଟାକି ପୁରା ଜଙ୍ଗଲ ଭିତରେ ଯେନ୍ ଦେବୀ ସ୍ଥାପନା ଅଛନ୍ ସେ ଦେଖୁନ୍। ହେଟା ହେଉଛି ସେ ଗେଟ୍ଟା, ସିଆଡ଼ୁ କରିକିରି ରାସ୍ତା ଯାଇଛେ ଜଙ୍ଗଲ ଭିତରେ ମେଟାକାନି ମାଆଙ୍କର ପ୍ରପର ମାନେ ଯେନ୍ଟା ଅଛନ୍ ସେନ ହିଁ ଅଛନ୍, ସେ ଜଙ୍ଗଲ ଭିତରେ ହିଁ ଅଛନ୍। ଏଇଟା ପ୍ରସାଦ ପ୍ରସିଦ୍ଧି ଖାଇକରି ଯାଉଛୁଁ। ଏଇଟା ଦେଖୁନ୍ ମୋର ମା, ମୋର ମାଆକେ ଆମେ ସମସ୍ତେ ନିଜର ଛୁଆ ଭଳିଆ, ସେ ତ ଅଛେନ ପୁରା ଛୋଟଟେ ଭଳିଆ ଦେଖାଯାଉଛନ୍। ପୁରା ଦେଖୁନ୍ କେତେ ସୁଖୀ ସୁଖା ଯାଇଛନ୍ ବି ତାଙ୍କର, ମୋର ମାମୁଁ ଖରାପ ହେଇଗଲେ ନା ତାଙ୍କରକୁ ଭଲ ନାଇଁ ଲାଗୁଥାଇ, ସବୁବେଳେ ସେ କଥା ଲାଗି ଲାଗି ମାମୁଁର କଥା ପକେଇକରି ଯାଉଥନ୍, ସବୁବେଳେ କହୁଥନ୍। ଆଉ ବାଟ ସାରା ଗଲୁ, ଏଇଟା ଦେଖୁନ୍ ଆସିଗଲୁ, ଏଇଟା ଉଲୁଣ୍ଡା ମେଟାକାନି ପାର ହେଲା 4-5 କିଲୋମିଟର ପରେ ଏଇଟା ଆସି ଉଲୁଣ୍ଡା। ଏଇଟା ହେଉଛି ଉଲୁଣ୍ଡା ଗାଁ, ଗାଁ ନାଇଁ କୁହାଯାଏ, ପୁରା ଟାଉନ୍ ଭଳିଆ ଏ ବ୍ଲକ୍ ଏ ଉଲୁଣ୍ଡା ବ୍ଲକ୍ ଏ। ଦେଖୁନ୍ ଇଟା ଉଲୁଣ୍ଡା ଗାଁ, ଇନ ମୋର ନାନୀକି ଯେନ୍ ସାନ୍ ନାନୀ ଯେନ୍ ଯାଉଛନ୍ ଆମର ସାଙ୍ଗେ, ସେ ନାନୀକି ଇନ ବିହା କରିଥିଲୁ, ତାଙ୍କର ମ୍ୟାରେଜ୍ ଇନ ହେଇଥିଲା। ଆଉ ଗାଡ଼ି ସ୍ପିଡ଼୍ ଥିଲା, ସେଥିଲାଗି ତାଙ୍କର ଶାଶୁ ଘରକେ ଦେଖେଇ ନାଇଁ ହେଲାନ, କେବେ ତ ଯା ଆସ ନାଇଁ କର୍ବାର୍, ପୁରା ଭାବେ ଛାଡ଼ି ଦେଇଛନ୍, ବାକି ଦେଖେଇଥିତି ନାଇଁ ଦେଖେଇ ହେଲାନ। ଆର୍ ଦେଖୁନ୍ ଆମେ ତାଙ୍କର ଘରୁ ଇଟା ରିଟର୍ଣ୍ଣ ହେଲାବେଳେ ତାଙ୍କର ଘର ପାଖକେ ଲାଗିକରି ଇଟା ନଦୀଟା ଅଛି, ଦେଖୁନ୍ ନଦୀ ଖଣିରେ ତାଙ୍କର ଘର ଅଛି, ଯାହା ଘରକେ ଯାଇଥିଲୁ ଯେ ଦାଦା ଘରକେ, ସେ ଦାଦା ଘର ଘର ଇଟା ନଦୀ ସାଇଡ଼୍ରେ ଅଛି। ସେନ ତ ଆଉ କିଛି ସୁଟ୍ କରିନା ହେଲା, ଆଉ ତାପରେ ଏଇଟା ଘରକେ ରିଟର୍ଣ୍ଣ ହେଇ ଆସିଲୁ। ଆଉ ଆସିଲା ପରେ ମା ଅଣ୍ଡା ଅଣ୍ଡି ବଏଲ୍ କରିଦେଇଥିଲେ, ଅଣ୍ଡା ବଏଲ୍ କରିଦେଇଥିଲେ, ଗାଧୀ ଗୁଧା ପକାଲୁ। ଆଉ ତାପରେ ଏଇଟା ଅଣ୍ଡା ତରକାରୀ କରିଦେମି କରି ଅଣ୍ଡା ସିଝେଇ ଦେଇଥିଲେ ମା କହୁନ୍, ତ ଆସିଲା କରିବେ କହିକରି, ତ ଏଇଟା ତେଲ ଦେଇଦେଲି। ଆଉ ଏଇଟା ତେଲ ଗରମ ହେଲା ପରେ ଏଥିରେ ପିଆଜ ଦେଇଦେମା। ଆଉ ସେନ ହେନ୍ତା ଜାଗା ମାନକେ ନା କିଛି ଏନ୍ତା ସୁଟ୍ ନାଇଁ କରି ହୁଏ, କାଣା ସୁଟ୍ କରିବେ କହୁନ, ଏତେ ଦୁଃଖର ଜାଗାକେ ଯାଇଥିବି। ଆଉ ଏଇଟା ଦେଖୁ କଞ୍ଚା ମିର୍ଚା ଦୁଇଟା କାଟିକିରି ଦେଇଦେଲି। ଆଉ ଆମର ସଡ଼ନ୍ଲି ପ୍ରୋଗ୍ରାମ ହେଲା, ତ ଆମେ କିଛି ମାନେ ପ୍ରିପେରେସନ୍ କରିନା ହେଲା, ଏଇଟା ଦେଖାମି କାଣା ବୋଲିକରି। ଆଉ ଏଥିରେ ଟମାଟର ଦୁଇଟା ଛୋଟ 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 ସାଇଜ୍ର ଟମାଟର ଦୁଇଟା କାଟିକିରି ଦୁଇଟା ଦେଇଦେଲି। ଆଉ ଏଇଟା ଦେଖୁନ୍ ନୁନ୍ ଦେଇଦେଲି ଟିକେ ଟିକେ ଭଲସେ ସିଝିବା କହିକିରି, ଜଲ୍ଦି ସିଝି ଆସିନା ନୁନ୍ଟା ଦେଇଦେଲେ। ଏଇଟା ମୁଇଁ ଅଣ୍ଡା କିମା ବନଉଛେ, ତ ଅଣ୍ଡାକେ ପୁରା ଭଲ ଭାବରେ ସେ କୁରି ଦେଇଛେ, ଟିକେ ଟିକେ ବଡ଼ ବଡ଼ ସାଇଜ୍ର କହିଦେଇଛେ କହୁନ୍, ତ କୁରି ଦେଲି ବେଶୀ ଛୋଟ ଛୋଟ ହେଲା, ଟିକେ ଟିକେ ପୁରା ଛୋଟ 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 କରିକରି ପୁରା କାଟି ଦେଇଛେ ଚୁନା ଚୁନା କରିକରି। ଆଉ ଦେଖୁନ୍ ଟମାଟର ସିଝିଗଲାନ,
ତାପରେ ଏଥିରେ ଦେଇଦେମା ବାକି ମସଲା ମାନେ ଯାହା କିଛି ଯେନ୍ ଗୁଣ ଗୁଣା ଦେବାର ଅଛେ ଯେନ୍ଟା, ଦେଖନ୍ ହଲଦି ଦେଇଦେମା, ହଲଦି ପାଉଡ଼ର ଟିକେ ଦେଇଦେମା, ତାର୍ପରେ ଟିକେ ଦେଇଦେମା ମିର୍ଚା ଗୁଣା, କଞ୍ଚା ମିର୍ଚା ଦିଆ ହେଇଛେ ନା ବେଶୀ ଦେଇଦେଉ, ଏଇଟା କାଶ୍ମୀରୀ ଲାଲ ମିର୍ ଯାଏ ତ ଏତେ ଟିକେ କିଛି ଏଥିରେ ଝାଲ ନାଇଁଥାଏ, ସେଥିଲାଗି ଦେଇଦେଲି ଟିକେ। ଆଉ ଟିକେ ଦେଖନ୍ ଏଇଟା ଦେଇଦେମା ଧନିଆ ପାଉଡ଼ର, ଆଉ ଏଥିରେ ଦେଇଦେମା ଟିକେ ମିଟ୍ ମସଲା, ମିଟ୍ ମସଲା ଟିକେ ଏଇଟା ଦେଇଦେମି। ଆଉ ତାପରେ ଫେ ଟିକେ ଘାଣ୍ଟି ଘୁଣ୍ଟେ ଦେମା, ଆଉ ଏଇଟା ତାପରେ ଏଇଟା ବଟା ସେ ଅଦା ଲେସୁନର ପେଷ୍ଟ ବାଟିଥିଲି ଟିକେ, ତ ହେଟା ଦେଇଦେମା 2 ଚାମଚ। ଆଉ ତାପରେ ଭଲ ଭାବେ ସେ ଗୁଲେଇ ଦେମା, ଭଲ ଭାବେ ମିଶେଇ ଦେମା ଏଇଟାକେ। ଆଉ ଫେ ଢକନ ଢାପି କରି ଟିକେ ଟାଇମ୍ କଷମା। ଆଉ ରୁଟି ରୁଟା କରବାଟା ନାଇଁ ଦେଖେଇନ, ଆଉ ଦେଖୁନ୍ ଇଏ ଟାଇମ୍ରେ କଷମା ଏଇଟା ଟିକେ। ମସଲା କଷି ହେଇସାରିଲା ପରେ ସେ ଅଣ୍ଡାର କିମାକେ ପକାମା, ଦେଖୁନ୍ ଏଇଟା ହେଇଗଲାନ। ଆଉ ବେଶୀ କିଛି ଏନ୍ତା ସୁଟ୍ କରି ନାଇଁ ହେଲା ବାଟେ, ସେ ମା' କାନ୍ଦୁଥିଲେ ବେଲେ ବି ଭଲ ନେଲା। ଦେଖୁନ୍ ଏଇଟା ଅଣ୍ଡାକେ ପୁରା କୁରି ଦେଇଛେ, ଆଉ ଏଇଟାକେ ପକେଇଦେମା, ମାନେ ମିଶେଇଦେମା ମସଲାରେ ଦେଇକରି, ଭଲ ଭାବେ ଗୁଲେଇ ଦେଇକରି ଟିକେ ଜଷ୍ଟ ପାଣି ଦେଇଦେମା, ଆଉ ସେଥିରେ ଦେଇଦେମା ଧନିଆ ପତର। ଆଉ ତାପରେ ରେଡ଼ି ହେଇଯିବା ଆମର କିମା, ଅଣ୍ଡା କିମା, ବହୁତ ଭଲ ଲାଗ୍ସି ଏଇଟା ବି। ଆଉ ମାନେ ଅଣ୍ଡା ତରକାରୀ ଅପେକ୍ଷା ତ ଏନ୍ତା ଏନ୍ତା କରିକିରି ଖାଇବେ ବେଲେ ବେଶୀ ଭଲ ଲାଗ୍ସି, ନହେଲେ ସେ ଭୁଜିଆ କରି କଲେ ବି ବେଶୀ ଭଲ ଲାଗ୍ସି। ଟିକେ ପାଣି ଦେଇଦେବି ଯେନ୍ତା, ଆଉ ସେଟା ପୁରା ଟିକେ ଅଣ୍ଟି ଯିବା ଯେନ୍ତା ଟିକେ ଛୁପ୍ ଛୁପିଆ ହେବାର କଥା। ଆଉ ଲାଷ୍ଟ ଏଇଟା ଦେଇଦେମା ଟିକେ ଗରମ ମସଲା, ଗରମ ମସଲା ଦେଇଦେମା ଟିକେ, ଆଉ ଟିକେ ଘାଣ୍ଟି ଦେମା ସବୁକେ। ଗରମ ମସଲା ଲାଷ୍ଟରେ ଦେବେ, ତାର ସ୍ମେଲ୍ ଭଲ ହେସି। ଆଉ ତାପରେ ହେଥିରେ ଟିକେ ଦେଇଦେମା ଧନିଆ ପତର, ଆଉ ଏଇଟା ଦେଖୁନ୍ କଶିରି ସେ ମେଥିଟା ଟିକେ କ୍ରସ୍ କରିକି ଦେଇଦେବେ ଟିକେ, ବାକି ତାର ସ୍ମେଲ୍ ଭଲ ଆସି। ଲାଷ୍ଟରେ ଦେମି, ଦେଖୁନ୍ ଏଇଟା ହେଇଗଲାନ। ଆରୁ ଟିକେ ବନେଇକରି ଖାନା ପିନା ଷ୍ଟାର୍ଟ ହେଇଗଲା ହେଇଯିବା। ଭିଡ଼ିଓଟା ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର, ଜୟ ମା।